ହ୍ୟାଲୋ ହ୍ୟାଲୋ ହାଏ ଭାଇ ମାନେ। ଆଜି ବହୁତ ଥଣ୍ଡା ଲାଗୁଛି। ଆଉ ଆଜିର କାମ ହେଲା ଆମର ବିଲାତି କେମିତି ତଳା ପକେଇବା ଏବେ ମୁଁ ଦେଖ ଯାଉଛି। ବହୁତ ଥଣ୍ଡା ଲାଗୁଛି। ହଁ ଭିଡିଓ ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ପ୍ରବଳ ଥଣ୍ଡା ଲାଗୁଛି ଦେଖିପାରୁ ଦେଖ। ଏଇ ଆମ ପିଲା ବି ଦେଖୁଛନ୍ତି ଖାଲି ଭିଡିଓ କରୁଛନ୍ତି। ଏବେ ଦିଟା ଚାଲ ତଳା କେମିତି ପକେଇବା ଆଉ କି ମଞ୍ଜି ପଡୁଛି। ବର୍ତ୍ତମାନ ଦେଖିପାରୁଥିବେ କୁଟା ସବୁ ରେଡି ହେଇଯାଇଛି। କୁଟା ସବୁ ରେଡି ହେଇଛି। ଏବେ ଏଇ ଯେଉଁ ପଟାଳିରେ ଆମେ ତା ଉପରେ ଢାଙ୍କିବା, କାହିଁକି ନା ଶୀତ ଦିନେ ଏବେ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ମଞ୍ଜି କାଳେ ବେଳେ ନଷ୍ଟ ହେଇଯିବ। ସେଥିପାଇଁ ତାକୁ ଜରି ଉପରେ ଆମେ ଢାଙ୍କିବା। ଗରମ ହେଲେ ବେଶୀ ମାତ୍ରାରେ ଆମର ମଞ୍ଜି ବି ଗଜା ହେବ ଆଉ ଗଛ ବି କିଛି ମାଡ଼ ହେବନି। ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇବି।